ନମସ୍କାର ଦର୍ଶକ ବନ୍ଧୁ, ସୁଜନ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର କାହାଣୀ। ଏହି କାହାଣୀଟି ମଧ୍ୟ ବହୁତ ହି ଶିକ୍ଷଣୀୟ। କାହାଣୀଟିର ନାମ ହେଲା ଗଛର କୃତଜ୍ଞତା। ହଁ ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଆମେ ଜାଣିବା ଗଛ କିପରି ମଣିଷ ନିକଟରେ ନିଜର କୃତଜ୍ଞତା ଭାବ ପ୍ରକାଶ କରେ। ଦିନକର ଦ୍ୱିପହର ଗୋଟିଏ ଗଛ ଛାଇରେ ବସିଥିଲେ ଜଣେ ବୃଦ୍ଧ। ଏହି ସମୟରେ ସେଇ ବାଟେ ଟାଙ୍ଗିଆଟିଏ ଧରି ଲୋକଟିଏ ଯାଉଥିଲା। ବୃଦ୍ଧଙ୍କୁ ଗଛ ଛାଇରେ ବସିଥିବା ଦେଖି ସେ ବି ସେଠାରେ କ୍ଷଣିକ ସକାଶେ ବସି ପଡ଼ିଲା। ଦୁହେଁ ଗପିଲା ବେଳେ ବୃଦ୍ଧ କହିଲେ, ଭାଇ, ମୋ ଠାରୁ କାହାଣୀଟିଏ ଶୁଣ। ଦିନକର କଥା, ଧୁ ଧୁ ଖରାବେଳ। ଯୁବକଟିଏ ଏକ ଗଛଲତାହୀନ ଅଞ୍ଚଳ ଦେଇ ଯାଉ ଯାଉ ଦେଖିଲା ରାସ୍ତା କଡ଼ରେ ପଡ଼ିଛି ଏକ ଶୁଖିଲା ଆମ୍ବ ଟାକୁଆ। ତାର ମନ କ'ଣ ହେଲା କେଜାଣି, ସେ ସେଠାରେ ରହିଯାଇ ରାସ୍ତା କଡ଼ରେ ଗାତଟିଏ ଖୋଳି ଆମ୍ବ ଟାକୁଆଟିକୁ ପୋତିଦେଲା ଓ ପାଖରେ ଥିବା ପାଣିପାତ୍ରରୁ ପାଣି ତା ଉପରେ ଅଜାଡ଼ି ଦେଲା। ତାପରେ ସେ ତା ବାଟରେ ଚାଲିଗଲା। ପ୍ରକୃତରେ ସେ ଯାଉଥିଲା ଦୂର ସହରକୁ କର୍ମସଂସ୍ଥାନ ଯୋଗାଡ଼ କରିବା ପାଇଁ। ପ୍ରାୟ 30 ବର୍ଷ ପରେ ସେ ଯେତେବେଳେ ସେଇ ବାଟ ଦେଇ ଏକୁଟିଆ ଗାଁକୁ ଫେରିଲା, ସେ ଦେଖିଲା ଯେ ସେଇ ସ୍ଥାନ ପ୍ରାୟ ସେମିତି ଅଛି, କିନ୍ତୁ ସେଇ ପାଚଚଲା ରାସ୍ତା କଡ଼ରେ ଛିଡ଼ା ହୋଇଛି ଗୋଟିଏ ସୁନ୍ଦର ଝଙ୍କାଳିଆ ଆମ୍ବ ଗଛ। ତାର ମନେ ପଡ଼ିଗଲା 30 ବର୍ଷ ତଳର ସେଇ କଥା। ସେଇ ଆମ୍ବ ଟାକୁଆଟି ତାହେଲେ ଏତେ ବଡ଼ ବିଶାଳ ଦ୍ରୁମରେ ପରିଣତ ହୋଇଛି ବୋଲି ସେ ଜାଣିପାରିଲା। କିନ୍ତୁ ସେତେବେଳକୁ ସେ ବୃଦ୍ଧ ହୋଇସାରିଥିଲେ। ଥକି ଯାଇଥିବାରୁ ସେଇଠାରେ ସେ ବସି ପଡ଼ିଲେ। ହଠାତ୍ ଶୁଣିଲେ ଗଛ ତାଙ୍କୁ କହୁଛି, ଭାଇ, ଚିହ୍ନିପାରିଲ ମୋତେ? ତୁମେ ଜୀବନ ଦେଇଥିଲ। ତୁମକୁ କୃତଜ୍ଞତା ଜଣାଇବା ସକାଶେ ଏତେ ବର୍ଷ ଅପେକ୍ଷା କରିଛି। ଆସ, ମୋ ଛାଇରେ ବସ, ମୋ ଫଳ ଖାଅ। ମୁଁ ତୁମ ପାଖରେ ସତରେ ଭାରି କୃତଜ୍ଞ। ବୃଦ୍ଧଙ୍କ ଆଖିରୁ ଲୁହ ଦୁଇ ଟୋପା ଖସି ପଡ଼ିଲା। ସେ ଭାବିଲେ, ଯେଉଁମାନଙ୍କୁ ସେ ନିଜ ରକ୍ତ ମାଂସ ଦେଇ ମଣିଷ କରିଥିଲେ ସେମାନେ ତ ପଚାରିଲେ ନାହିଁ, କିନ୍ତୁ ଏ ଗଛ କୃତଜ୍ଞତା ପ୍ରକାଶ କରିବା ପାଇଁ ଏତେ ବର୍ଷ ଧରି ଛିଡ଼ା ହୋଇ ରହିଛି। ଗପଟି କହିସାରି ବୃଦ୍ଧ କହିଲେ, ଏହା ମୋ ଜୀବନର କାହାଣୀ। ଏ ଗଛ ମୋର ବନ୍ଧୁ। ସେ ମୋତେ ବହୁତ ଶିକ୍ଷା ଦେଇଛି। ତୁମ ହାତରେ ଟାଙ୍ଗିଆ ଦେଖି ମୁଁ ଜାଣୁଛି ଯେ ତୁମେ ଗଛ କାଟିବାକୁ ବାହାରିଛ। ମୁଁ ଏହା ବି ଜାଣେ ଯେ ଅଧା କଟା ଅବସ୍ଥାରେ ଥକା ମେଣ୍ଟାଇବାକୁ ସେଇ ଗଛର ଛାଇରେ ତୁମେ ଯଦି ବସି ପଡ଼ିବ, ତେବେ ଆହତ ଗଛ ତୁମକୁ ମନା କରିବ ନାହିଁ। ତାହା ହିଁ ଗଛର ବଡ଼ପଣ। ମୋର ଟିକିଏ ଉପକାର ପାଇଁ ଦେଖ, ଏ ଗଛ କେବଳ ମୋତେ ନୁହେଁ, ସବୁ ମଣିଷଙ୍କୁ କୃତଜ୍ଞତା ଜଣାଇବା ସକାଶେ ଛିଡ଼ା ହୋଇଛି। ତେଣୁ ଭାଇ, ଏଥିରୁ କିଛି ବୁଝ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଗଛ ନିଶ୍ଚିତ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ଏକ ଅନୁଚିନ୍ତା ମଧ୍ୟ ରଖିଛି। ଅନୁଚିନ୍ତାଟି ହେଉଛି, ସମ୍ପର୍କ ନିକିତିଟି ଭାରି ବିଚିତ୍ର। ସେଥିରେ ଦେବାର ଭାରକୁ ନେବାର ଭାରଠାରୁ କମ୍ ରଖିଲେ କଣ୍ଟା ମଝିରେ ରହେ। ଦର୍ଶକ ବନ୍ଧୁ, ଏମିତି ପ୍ରତିଦିନ ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।